କ'ଣ ଆପଣମାନେ ଜାଣନ୍ତି, ଆଜି ପର୍ଯ୍ୟନ୍ତ କେହି ମଧ୍ୟ ନର୍କକୁ ଯାଇନାହାନ୍ତି? ଚାଲନ୍ତୁ, ଏହାର ଗଭୀର ସତ୍ୟ ବିଷୟରେ ଜାଣିବାକୁ ଚେଷ୍ଟା କରିବା। ବାଇବଲ କୁହେ, ଏ ପର୍ଯ୍ୟନ୍ତ ଯେଉଁମାନେ ମୃତ୍ୟୁବରଣ କରିଅଛନ୍ତି, ସେମାନେ ନର୍କକୁ ଯାଇନାହାନ୍ତି, ବରଂ ହେଡେସ୍ ଓ ପାରାଡାଇସ୍ ଭିତରେ ରଖାଯାଇଅଛନ୍ତି। ଯେଉଁମାନେ ଅଧର୍ମୀ, ସେମାନେ ହେଡେସ୍ରେ ଯନ୍ତ୍ରଣା ପାଉଅଛନ୍ତି, ଶରୀରରେ ନୁହେଁ, ଆତ୍ମାରେ। କିନ୍ତୁ ଯେଉଁମାନେ ଧର୍ମୀ, ସେମାନେ ପାରଦେଶରେ ଅପେକ୍ଷା କରୁଅଛନ୍ତି, ଏକ ଶାନ୍ତିର ସ୍ଥାନ। ଯୀଶୁଙ୍କ ଦ୍ୱିତୀୟ ଆଗମନ ସମୟରେ ଯେତେବେଳେ ଆତ୍ମା ଓ ଶରୀର ପୁନରୁତ୍ଥିତ ହେବ, ସେତେବେଳେ ଅନ୍ତିମ ନିଷ୍ପତ୍ତି ମିଳିବ। ପ୍ରକାଶିତ ବାକ୍ୟ 20 ଅଧ୍ୟାୟ 14 ଏବଂ 15 ପଦ କୁହେ, ତତ୍ପରେ ମୃତ୍ୟୁ ଓ ପାତାଳକୁ ଅଗ୍ନିମୟ ହ୍ରଦରେ ପକାଗଲା। ଏହି ମୃତ୍ୟୁ ଅର୍ଥାତ୍ ଅଗ୍ନିମୟ ହ୍ରଦ ଦ୍ୱିତୀୟ ମୃତ୍ୟୁ। ପୁଣି ଯାହାର ନାମ ଜୀବନ ପୁସ୍ତକରେ ଲେଖା ହୋଇଥିବା ଦେଖା ନ ଗଲା, ତାହାକୁ ଅଗ୍ନିମୟ ହ୍ରଦରେ ପକାଗଲା। ଏହି ବାକ୍ୟ ଆମ୍ଭମାନଙ୍କୁ ବୁଝାଏ, ନର୍କ ମୃତ୍ୟୁ ପରେ ଯାଉଥିବା ସ୍ଥାନ ନୁହେଁ। ଏହା ବିଚାର ପରେ ମିଳୁଥିବା ଏକ ଭୟଙ୍କର ଅନନ୍ତକାଳ ଯନ୍ତ୍ରଣାର ସ୍ଥାନ, ଯେଉଁଠି କେବଳ ଆତ୍ମା ନୁହଁ, ଆତ୍ମା ଓ ଶରୀର ମିଶି ଅନନ୍ତ କାଳ ପର୍ଯ୍ୟନ୍ତ କଷ୍ଟ ପାଇବ। ସେହି ନର୍କ ମନୁଷ୍ୟ ପାଇଁ ତିଆରି ହୋଇନଥିଲା। ତାହା ତିଆରି ହୋଇଥିଲା ଶୈତାନ ଏବଂ ତାହାର ଦୂତମାନଙ୍କ ପାଇଁ। କିନ୍ତୁ ତାକୁ ମଧ୍ୟ ସେହି ଅଗ୍ନିମୟ ହ୍ରଦରେ ନିକ୍ଷେପ କରାଗଲା। ମୃତ୍ୟୁ ପରେ ଆତ୍ମାମାନେ ଯେଉଁ ସ୍ଥାନକୁ ଯାଆନ୍ତି, ତାହା ଟେମ୍ପୋରାରୀ। କିନ୍ତୁ ବିଚାର ପରେ ଆତ୍ମାମାନେ ଶରୀର ସହିତ ଯେଉଁ ସ୍ଥାନକୁ ଯାଆନ୍ତି, ତାହା ପରମାନେଣ୍ଟ। ଆମେନ୍।